ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ହେଲାଣି ମୁଁ ସାଇଲେଣ୍ଟ ଥିଲି। ମୋ ବିଷୟରେ ଭିଡିଓ ମାନଙ୍କରେ ବହୁତ ଏପଟ ସେପଟ କଥା ଚାଲୁଥିଲା, ମୁଁ ଦେଖୁଥିଲି। ମୁଁ ଗୋଟାଏ ଭିଡିଓ କରିଦେଲି। ସେ ଗୋଟାଏ ଭିଡିଓ ପରେ ମୁଁ ଯୋଉ ଭାଇଙ୍କ ସାଥିରେ ଭିଡିଓ କରେ, ତାଙ୍କୁ ଧମକ ଆସିଗଲା ଯେ କଣ ପାଇଁ ଭିଡିଓ କରୁଛ ଭାଇ, ସେ 3 ବର୍ଷ ପରେ ଇଣ୍ଡଷ୍ଟ୍ରିରେ ରହିବନି, ତମେ ରହିବ, ମୁଁ ରହିବି, ତମେ କଣ ପାଇଁ ତା ସାଥ ଦଉଛ, ତମେ ମୋ ସାଥ ଦିଅ। ମୁଁ କହିସାରେ, ଆପଣ କହିବେ। ଆଜ୍ଞା। ଆପଣଙ୍କର କାଲି ମୁଁ ଦେଖା ହେବି ଇଣ୍ଡଷ୍ଟ୍ରିରେ। ଆଜ୍ଞା। ମୋର କାମ ଆପଣଙ୍କ ପାଖରେ ପଡିବ, ଆପଣଙ୍କର କାମ ମୋ ପାଖରେ ପଡିବ। ବର୍ଷାର କାମ ମୋ ପାଖରେ କେବେ ପଡିବନି ମୋ, କାରଣ ଆମେ ଦିନ ସେପାରେଟ। ଭାଇ, ଶାନ୍ତିରେ ଭିଡିଓ କର ନା। କେତେବେଳେ ମୋର ହେଲ୍ପ ମିଳିବ, ମାନେ ସହଯୋଗ ପଡିବ, ମୁଁ ସହଯୋଗ କରିବି। ତମର କେତେବେଳେ ଦରକାର, ଭାଇ, ସମ୍ପର୍କ କାହିଁ ଖରାପ କରୁଛ? ବର୍ଷା କେବେ ଇଣ୍ଡଷ୍ଟ୍ରି କାମ କରିବନି ଭାଇ। ସେ ବାହା ହେଇଥିଲେ ପଳେଇବ। ଇଣ୍ଡଷ୍ଟ୍ରି ମୁଁ ସବୁଦିନ ପାଇଁ ରହିବି, ମନେ ନାଇଁ ନାଇଁ ରଖିଥାଅ। ମୁଁ ଭାଇ ମୋ ଯୋଉ କଥା ମିଡିଆ ବାଲା ମୋ ଏଗନେଷ୍ଟ ରେ କହୁଥିଲେ, ସବୁ ଏବେ ମୋ ପଟିଆ। ହେଲା, ଆପଣଙ୍କ ଉପରେ ଯଦି ଇଣ୍ଡଷ୍ଟ୍ରି ଅଛ, ମୁଁ ବି ଇଣ୍ଡଷ୍ଟ୍ରି ଅଛି। ଆଜ୍ଞା। ଆମେ କାମ କରିବା। ନା ନା ମୋର କାମ ଯେମିତି ହେଲେ ମୋ ପାଖରେ ପଡିବ, ମୋର କାମ ତମ ଉପରେ ପଡିବ। ଶୁଣନ୍ତୁ। ଭାଇ, ସିଏ କାମ କରିବନି, ମନେ ରଖିଥାଅ। ତାର ମୋ ଜିରୋ ଟ୍ୟାଲେଣ୍ଟ, ସିଏ ମୋ କାମ କଥାଟା କରିବନି। ଶୁଣନ୍ତୁ ଭାଇ। ଠିକ ଅଛି, ମୁଁ ଇଣ୍ଡଷ୍ଟ୍ରିରେ ରହିବିନି, ମୁଁ କାମ କରିପାରିବିନି, ମୋର ଟ୍ୟାଲେଣ୍ଟ ନାହିଁ, ଏସବୁ କଥା ଗଲା। ବହୁତ ସାରା ଝିଅ ସେ ଭିତରେ ଏଣ୍ଟ୍ରି କରିଛନ୍ତି ଆଉ ମୁଁ ସାଇଲେଣ୍ଟ ଥିଲି, କାହିଁକି ନା ଆମେ କୋଉଠି ନା କୋଉଠି ଡିସ୍କସନ କରିକି ସର୍ଟ ଆଉଟ କରିଦେବୁ ବୋଲି ଭାବିଥିଲୁ। ଆଉ ଠିକ ଅଛି, ସବୁବେଳେ ମତେ ଲୋକ ବି କୋଶ୍ଚିନ୍ କରନ୍ତି, ବହୁତ ସାରା ଲୋକ ମତେ ବି ଖରାପ ଭାବନ୍ତି। ମୁଁ ଚୁପ୍ ରହିଯାଇଥିଲି। ମତେ ସମସ୍ତେ କହିଥିଲେ, ନିଜ କାମ ଉପରେ ଫୋକସ କର, ଏସବୁ ଜିନିଷରେ ମୁଣ୍ଡ ପୁରାନି, ଏସବୁରେ ଟାଇମ ୱେଷ୍ଟ ହଉଛି। ଲୋକ, ଅଧା ଲୋକ ତତେ ଖରାପ କହିଲେ, ଅଧା ଲୋକ ତାକୁ ଖରାପ କହୁଛନ୍ତି। ମୁଁ ଲୋକେ ଠିକ ଅଛି, ମତେ ମୋ କାମ ଉପରେ ଫୋକସ କରିବାର ଅଛି। ମୁଁ ଗୋଟେ ଷ୍ଟୁଡିଓ ବନେଇକି ମୋ ନିଜର କାମ କରିବା ଷ୍ଟାର୍ଟ କଲି। ତ ତା ଭିତରେ ଆମେ ଦି ଜଣଙ୍କର ଆମେ ସେପାରେଟ ହେଇନୁ। ଆମେ ସେପାରେଟ ହବା ପାଇଁ ପ୍ଲାନ୍ କରିଥିଲୁ, କଥା ହେଇଥିଲୁ, ଯୋଉଟା କି ମ୍ୟୁଚୁଆଲି ସେପାରେଟ ହେଲୁ, ମାନେ ହବା ପାଇଁ ପ୍ଲାନ୍ କଲୁ। ତ ତା ଭିତରେ ବି କୋଉଠି ନା କୋଉଠି କେତେବେଳେ ଯେତେବେଳେ ସେ ଫୋନ କରନ୍ତି, ଆମେ କଥା ହେଇଯାଉ, ଦେଖା ବି ହଉ, ରେଷ୍ଟୁରାଣ୍ଟ ବି ଯାଉ, ଖାଇବା ପାଇଁ ଯାଉ, ମୁଁ ତାଙ୍କ ଘର ଠେଇକି ବି ଯାଏ। ଯୋଉ କଥାଟା କି ଆମେ ସିକ୍ରେଟ ରଖିଥିଲୁ, କାହିଁକି ନା ସବୁ ଲୋକଙ୍କୁ ସବୁବେଳେ ଜଣେଇବାଟା ଠିକ ନୁହଁ ବୋଲି ଆମେ କିଛିଟା ଜିନିଷ ସିକ୍ରେଟ ରଖିଥିଲୁ। ତାପରେ ମୁଁ ହଠାତ୍ ଜାଣିଲା ବେଳକୁ ମୋନାଲିସା କରିକି ଗୋଟେ ଝିଅ ଏଣ୍ଟ୍ରି କରିଛନ୍ତି। ଓକେ, ମୋନାଲିସା ଯୋଉ ଝିଅଟି, ସେ ଝିଅଟି, ତାଙ୍କ ଘର ବାଲେଶ୍ୱର। ସେ ଝିଅ ଆକ୍ଟିଂ କରିବା ପାଇଁ, ଗୋଟେ ଦିନ ଆକ୍ଟିଂ କରିବା ପାଇଁ ଆସିଛନ୍ତି। ସୋସିଆଲ ମିଡିଆରେ ଗାଣ୍ଡି ମରେଇବାର ଅଛି ମୋ ବିଷୟରେ, ମରା। ତତେ ଯୋଉଠି ମରେଇବାର ଅଛି ମରା। ଶୁଣ, ମୋର ଆଗ ପଛ କେହି ନାହିଁ, ବୁଝିପାରିଲୁ? ମୁଁ କୋଉ ବପ୍ପାକୁ ଡରେନି। ତୁ ହାଇଲାଇଟ କରିବୁ ତ, ହଉ କର। ଆଉ ଟିକେ ମୋର ଫ୍ୟାନ ଫଲୋଇଂ ବଢିଯିବ। ତୁ କରେ, ମୁଁ ତ ଚାହୁଁଛି ତୁ କର, ମରା ଯେତେ ମରୁ। ତାପରେ ମୁଁ ଶୁଣିଲି ଯେ ସେ କୁଆଡେ ଗର୍ଲଫ୍ରେଣ୍ଡ ହେଇଯାଇଛନ୍ତି। ସେଇ ଝିଅ ଚାରିଆଡେ ବସି କହୁଛନ୍ତି ଯେ ବର୍ଷା 50 ଲକ୍ଷ ପାଇଁ ଲଭ୍ କରିଥିଲା, ବର୍ଷା 50 ଲକ୍ଷ ଡିମାଣ୍ଡ କରୁଥିଲା, ବର୍ଷା ଏମିତି ବହୁତ ବିଷୟରେ। ସେ ସବୁର ରେକର୍ଡ ମୋ ପାଖରେ ଅଛି। କିନ୍ତୁ ସେ ମୋନାଲିସା ଷ୍ଟୋରି ମୁଁ କହିବି। ମୁଁ ଅଲରେଡି ପୋଲିସ ଷ୍ଟେସନରେ ମୋନାଲିସା ନାଁରେ ଏଫଆଇଆର ଦେଇଛି। ମୋର ଯୋଉ ପୁରୁଣା କେସ୍ କୁ ମୁଁ ଯୋଉଟାକୁ ବନ୍ଦ କରିଦେଇଥିଲି, ସେଇଟାକୁ ରିଓପନ କରିବା ପାଇଁ ମୁଁ ଏଫଆଇଆର ଦେଇଛି। ଆଉ ଗୋଟେ ଝିଅ ହଉଛି, ତା ନାଁ ହଉଛି ସ୍ମୃତି ରାଣୀ ପ୍ରଧାନ, ସ୍ମୃତି ରାଣୀ ନାୟକ, ସ୍ମୃତି ରାଣୀ ପ୍ରଧାନ ତା ନାଁ, ଡାକ ନା ଶିଳ୍ପା। ପିଡବ୍ଲ୍ୟୁଟି କଲୋନୀରେ ରହୁଛି, ଯାହା ଘର ୟୁନିଟ 3ରେ। ସେ ଝିଅଟି ମୋ ସାଥିରେ ମିଶୁଥିଲା। ତାର ଗୋଟେ ବୟଫ୍ରେଣ୍ଡ ତାକୁ ଧୋକା ଦେଇ ଦେଇଥିଲା ଖୋର୍ଦ୍ଧାର, ଯୋଉଥିପାଇଁ ସେ କାନ୍ଦିକି ଆସିକି ମୋ ସାଥିରେ ମିଶିଥିଲା। ମତେ କାନ୍ଦିବ, କହିବ, ଦିଦି, ଆଉ ମତେ ସେ ଏମିତି ଧୋକା ଦେଇଦେଲା, ଇଏ କରିଦେଲା, ଆଉ ସିଏ ବି ଏଇ ଲାଇନ ରେ ଅଛି, ମତେ ପ୍ଲିଜ ତମେ ସାହାଯ୍ୟ କର, ମତେ ତମ ସାଥିରେ ଆକ୍ଟିଂ କରିବା ପାଇଁ ସୁଯୋଗ ଦିଅ, ସିଏ ଯେମିତି ଦେଖିକି ଜେଲସ୍ ଫିଲ୍ କରିବ। ସେ ଏମିତି କାନ୍ଦେ, ମତେ ରିକ୍ୱେଷ୍ଟ କରେ। ତ ମୁଁ ତାକୁ ଗୋଟେ ଦିଟା ଭିଡିଓରେ, ତିନିଟା ଚାରିଟା ଭିଡିଓରେ ଚାନ୍ସ ଦେଇଥିଲି ଯେ ହଁ, ଛାଡ, ପିଲାଟା କାମ କରୁ। ତ ତାପରେ ଏଇ ଭିତରେ ସିଏ ମୋ ହାତରେ ଟିକେ କ୍ଲୋଜ ହେଲା, ଆଙ୍କ ସାଥିରେ ବି କ୍ଲୋଜ ହେଲା। ତାପରେ ଆମର ବାହାଘର ଥାଏ ଯେତେବେଳେ, ମୁଁ ତାଙ୍କୁ କହିଥିଲି ଯେ ତୁ ଆମର ଆସିବୁ ରିସେପସନ ରେ, କାହିଁକିନା ବାହାଘର ଟାଇମରେ ମୁଁ ତ କାହାକୁ ଡାକୁନଥିଲି। ତ ମୁଁ ତାକୁ କହିଥିଲି, ତୁ ରିସେପସନ ଟାଇମରେ ତୁ ଆସିବୁ ବୋଲି। ତ ସିଏ ଆସିଥିଲା। ତ ଭୋଜି ଫୋଜି ଖାଇକି ସବୁ ଗଲେ। ଯେତେବେଳେ ଆମର ଏ ସବୁ ଡିଷ୍ଟର୍ବାନ୍ସ ହେଲା, ଗୋଟେ ଡିଷ୍ଟର୍ବାନ୍ସ ହବାର ଗୋଟେ ହାରାହାରି ବର୍ଷେ ଦେଢ ବର୍ଷ ପରେ ଏ ଝିଅର ଆଶିଷଙ୍କର ଝଗଡା ହେଇଯାଇଥିଲା। ଝଗଡା ହେଇଗଲା, ମାରପିଟ ବାଲା ଝଗଡା। ଘରେ ଆସିକି ମାରପିଟ ବାଲା ଝଗଡା ମୁଁ ଆସିକି ସଲ୍ଭ କରେଇଥିଲି। ମାରପିଟ ବାଲା ଝଗଡା ହେଇଯାଇଥିଲା। ଇଏ ଝିଅକୁ ଆଶିଷ କୁଆଡେ କହିଥିଲେ, ତୁ ଝିଅ ଖୋଜିଦେ ବୋଲି। ଆଉ ସେ ଝିଅ ମତେ କହିଦେଇଥିଲା। ତ ଏଇ ମ୍ୟାଟରକୁ ନେଇ ଗୋଟେ ବଡ ଧରଣର ଆମ ଘର ଭିତରେ ଝଗଡା ହେଇଥିଲା। ସେ ଝିଅ ଆସିଥିଲା, ମୁଁ ସେ ଝିଅକୁ ଚୁପ୍ କରେଇଥିଲି, ଆଶିଷକୁ ବି ଚୁପ୍ କରେଇଥିଲି। ମୁଁ କହିଲି, ଅଲରେଡି ଆମ କେସ୍ ପୋଲିସ ଷ୍ଟେସନରେ ପଡିଛି। ସେତେବେଳକୁ ବଡ ହାଇଲାଇଟ କେସ୍ ହେଇନଥିଲା। ତ ମୁଁ କହିଲି, ସବୁ କେସ୍ ପଡିଛି, ଏ ମ୍ୟାଟରଟାକୁ ଏଇଠି କ୍ଲୋଜ କରିଦିଅ। ତାପରେ ସେ ଝିଅ ମତେ ନିଜେ କହିଲା। କଣ କଣ କହିଲା ଶୁଣନ୍ତୁ। ଯେତେବେଳେ ଝଗଡା ହେଇଛି, ସେ ଝିଅ ମତେ ସବୁ ଖୋଲିକି କହିଲା, ଦିଦି, ଏଇଆ ହେଇଛି, ସେଇଆ ହେଇଛି। ମୁଁ କଣ୍ଟିନ୍ୟୁ ଚୁପଚାପ ହେଇକି ଶୁଣିଲି। ଯେତେବେଳେ ବାହାଘର ଲାଗିନଥିଲା, ବାହାଘର ଲାଗିଥିଲା ୟା ଫିର ରିସେପସନ ର ପର 2 ଦିନରେ, ଯେତେବେଳେ ଆମେ ମାନେ ସେତେବେଳକୁ ତମେ ବ୍ୟସ୍ତ ଥିଲ ବେଶୀ, ଆମେ କଥା ହେଇ ପାରୁନଥିଲେ, ହେଲା, ମତେ ଫୋନ କରିକି ଆପ୍ରୋଚ କରିଥିଲା। ବୁଝିଲ? ଆଉ ଏଇଟା ମୁଁ ସୌରଭ କୁ କହିଥିଲି, ହେଲା, ଯେ ସୌରଭ, ଏମିତି ଏମିତି କଥା, ଭାଇ ଏମିତି କହୁଛନ୍ତି। ଆଉ ସେଇଦିନ ହିଁ ମତେ ବହୁତ ଜୋରେ ନୁଙ୍ଗୁଡେଇଥିଲା ଷ୍ଟେଜ ରୁ ଆସିକି ତଳକୁ। ହେଲା, ମୁଁ ସେଇ ରିସେପସନ incident ଦିନ। ତମକୁ କହିଥିଲି। ହଁ, ହେଲା, ସିଏ ଏଭଳିଆ ସେଇଦିନ, ଆଉ ଯୋଉ ଦିନଠୁ ତମକୁ କହିବା ଷ୍ଟାର୍ଟ କଲାନି, ସେଇଦିନ ଏତେ ସବୁ କାଣ୍ଡ ହେଇଛି। ମତେ ଆପ୍ରୋଚ କରିଛି, ହେଲା, ଇଭେନ ମତେ ଏମିତି କହିଛି, "ଶିଳ୍ପା, ମୁଁ ତମକୁ କିସ୍ କରିପାରିବି?" ହେଲା, ଏଇଭଳିଆ। ମୁଁ ଏଇଟା ସବୁ ମୁଁ ତାକୁ ଏମିତି କହିଲି, ମୁଁ କହିଲି, "ଭାଇ, ଏବେ ଲୋକ ଜାଣିବେ ଆଉ ଓହ୍ଲେଇବେ ଏଇଠୁ, ତମକୁ ମାନେ ଲୋକ ଚିଲେଇବି, ଯାଇକି ଲୋକ ଆସିକି ପିଟିବେ ଆଉ ଦେଖିବେ ଭିତରେ କିଏ ବସିଛି, ତମେ ସେଇଟା ମଜା ଲାଗିବ ତମକୁ ସେଇଟା।" ଏମିତି ତାକୁ ପୁରା କହିଛି। ସେଇଠୁ ସେ କଣ କହିଲା? ଏତିକି ଥ୍ରେଟ୍ କରିଛି ନା, "ନାଇଁ ନାଇଁ, ସରି, ଆଉ ବର୍ଷାକୁ କିଛି କହିବନି, ଆମର ନହେଲେ ଘର ଭାଙ୍ଗିଯିବ," ଇଏ ସେ ଏମିତି କହିଲା, ହେଲା। ମୁଁ କହିଲି, "ହଉ, ମ୍ୟାରିଟାଲ ଲାଇଫ ତମର ଏବେ, ତମେ ଏବେ ଭଲରେ ରୁହ। ମୁଁ ଚାହୁଁନି କିଛି ଡିଷ୍ଟର୍ବାନ୍ସ ହଉ ବୋଲି। ଆଉ ଏସବୁ ଯେମିତି ଧ୍ୟାନ ରଖିବ ଯେ ଆଉ ନେକ୍ସଟ କେବେ ନ ହୁଏ।" ହେଲା, ମୁଁ ଏ କଥା ସବୁ ସୌରଭକୁ କହିଛି, ଷ୍ଟାର୍ଟିଂ ରୁ ଏଣ୍ଡିଂ ଯାଏ। ଗୁଲା ଷ୍ଟାର୍ଟିଂ ଫୋନ କଲା, ଏଣ୍ଡ କଲା, ସବୁ କହିଲି। ସୌରଭ ମତେ କହିଲା କି, କହିଲା, "ଦେଖେ, ତାଙ୍କର ନୂଆ ବାହାଘର ହେଇଛି, ଏବେ ଗୋଟେ ପ୍ରୋବ୍ଲେମ ହେଇଛି, ବାହାଘର ହେଇଛି, ଦିଦିଙ୍କୁ କିଛି କହନା, ଆଉ ସେ ଖରାପ ଭାବିବେ ନହେଲେ।" ହେଲା, ସିଏ ବାହାରି ଯାଏ, ଏବେ ତ ମୁଁ ପଶିବି ଆଉ। ହେଲା, ମତେ ଏତିକି ଜିନିଷ କହିଥିଲା। ମୁଁ ସୌରଭକୁ ସବୁ କଥା ପୁରା କହିଥିଲି। ଶୁଣ, ମୁଁ କହିଲା କି ନେକ୍ସଟ ଟାଇମ ଯଦି ଏମିତି କହିଲା, ଭୁଲ ମାଗିନି, ନେକ୍ସଟ ମୁଁ ତାକୁ ଏମିତି କହିଦେଲି। କହିଲା, "ହଉ, ଆଉ ବର୍ଷା କିଛି କହିବନି ଏ ବିଷୟରେ।" ମୁଁ କହିଲି, "ହଉ।" ମାନେ ଏବେ? ଏବେ ନା ନା ନା, ସେଦିନ କଥା କହୁଛି। ସୌରଭ କହିଲା କି ଏଇଟା ଯେତେବେଳେ ଥରେ ହେଲା, ଯଦି ସେ ଚେଞ୍ଜ ନ ହେଇକି ଆଉ ଥରେ ଏମିତି କିଛି କହିଲା, ତାହେଲେ ବର୍ଷା ଦିଦିଙ୍କୁ ସିଓର କହିବା ଆମେ ତୋର ମୋର ମିଶିକି। ଯଦି ଏମିତି ସାଇଜ ହେଇଗଲା ହେଇଗଲା, ଯଦି ରହିଲା ତାଙ୍କ ସହିତ ଭଲରେ ରହିଲା, ତାପରେ ତ ସବୁ ଠିକ ଠାକ ଚାଲିଲା। ମୁଁ ଆଉ କିଛି ସେୟାର କଲିନି। ଏବେ ମିଶିଲା ବେଳକୁ ଆଉ କିଛି ସେଇଭଳିଆ କିଛି ରିଆକ୍ଟ କରେନି। ତ ମୁଁ ଏବେ ପୁରା ଶାନ୍ତିରେ ଯିବା ଆସିବା କରୁଛି ଘରକୁ। ମତେ ଆଉ କିଛି ଲେନଦେନ ନାହିଁ, କାହିଁକି ନା ସିଏ ଏବେ ପୂଜା ପୂଜାକୁ ଲୁଙ୍ଗୁଡଉଛି। ହେଲା, କିନ୍ତୁ ଏବେ ତାକୁ ମୁଁ ଯେତେବେଳେ କହିଲି, ମୁଁ କହିଲି, "ଭାଇ, ତମର ଯେତିକି ସବୁ ଜିନିଷ ହାଇଡ୍ କରି ଖାଲି ରଖା ହେଇଛି, ମୁଁ କହିନି ତମକୁ ଯେତିକି ଜିନିଷ, ହଁ, ସୌରଭ ଜାଣିଛି ବୋଲି ଗୁଲୁଆ ଜାଣିନି।" ହେଲା, ମୁଁ ତାକୁ ଖାଲି ଏବେ କହିଲି, ମୁଁ କହିଲି, ତମ ଟିମ୍ ପିଲାକୁ ସେଦିନ ମତେ କହୁଛି, "ତମ ପାଖରେ କଣ ପ୍ରୁଫ୍ ଅଛି?" ମୁଁ କହିଲି, "ତମରି ଟିମ୍ ପିଲାଙ୍କୁ ମୁଁ କହିକି ଯାଇଛି ତମ ସହିତ ଅଛି। ତମେ ତମେ ମତେ କଣ କହିଛ ନ କହିଛ, ଆଉ ତମ ଟିମ୍ ପିଲା ଜାଣିଛନ୍ତି କଣ କରିଛ ନ କରିଛ, କୋଉ ଜାଗାରେ ମତେ ଯାଇକି ଦେଖା କରିଛ, ଏ ସବୁ ମୁଁ ତାଙ୍କୁ କହିଛି। ଆଉ ଯୋଉ ଦିନ ମତେ ଆପ୍ରୋଚ କଲ, ସେଦିନ ତମେ ରିସେପସନ ରେ ମତେ କଣ କହିଥିଲ, ମୁଁ ସବୁ କଥା ତମର ଗୋଟେ ଟିମ୍ ପିଲାକୁ କହିଛି। ଆଉ ସିଏ ବି ସେଦିନ ଥିଲା, ତାକୁ ସବୁ ମୁଁ ପଠେଇଛି।" ତାପରେ ମତେ ସିଏ ଫାଷ୍ଟ କଣ କରେ କହିଲୁ? ଆସିଲେ ଫୋନ ଆଗ ଚେକ୍ କରିଦିଏ, ରେକର୍ଡିଂ ଅଛି ନା ନାହିଁ, ଅନ୍ ଅଛି ନା ନାହିଁ। ହେଲା, ମାନେ ତାର ସେଇଟା ଫାଷ୍ଟ ଜିନିଷ। ସେଦିନ ଆମେ ମୁକ୍ତି ସହିତ ବସିଲା ବେଳକୁ ଫାଷ୍ଟ କହିଲା, "ତମର ଦିଟା ଯାକ ଫୋନ ଦେଖେଇଲ।" ଫୋନ ଦେଖେଇଲି। ହେଲା, ଏବେ ମୁଁ ତାକୁ କହିଲି, ମୁଁ କହିଲି, "ତମର ଝଗଡା କଣ ପାଇଁ ଷ୍ଟାର୍ଟ ହେଲା, ମତେ କୁହ।" ନା, ମୁଁ ସେ ଯାଇଥିଲା, ମୁଁ ତା ଫୋନ ଦେଖୁଥିଲି, ଇଏ କରିଥିଲି। ମୁଁ କହିଲି, "ଫୋନ କାଇଁ ଦେଖୁଥିଲ?" ନା, ଆମ ସ୍ୱାମୀ ସ୍ତ୍ରୀ ଭିତର ଜିନିଷ, ସିଏ ମୋ ଫୋନ ଚେକ୍ କରୁଛି, ମୁଁ ତାର କାଇଁ ଚେକ୍ କରିବିନି? ମୁଁ ଥୋଡି ନା ଆସି ଆସି ଚେକ୍ କଲି। ମୁଁ ଆସିଲି, ଗାଧେଇବାକୁ ଗଲି, ଗାଧେଇକି ଆସିଲା ବେଳକୁ ନା ତୁ ମୋ ଫୋନ ଚେକ୍ ଠିକ ଅଛି। କରୁଥିଲୁ। ମୁଁ କହିଲି, "ସିଏ ଚେକ୍ କଲେ, ତମର ମୋ ପାଇଁ ଝଗଡା ହେଲା କି?" ନା, "ନାଇଁ, ତମେ ସେଇ କଥାଟା ତାକୁ କହିଲ ନା।" ମୁଁ କହିଲି, "ସେଟା କେତେବେଳେ ସେ ତମକୁ କହିଲେ, କୋଉ we ରେ କହିଲେ, ମୁଁ ତାଙ୍କୁ କେମିତିକା କହିଛି, ଏସବୁ ଜିନିଷ ବୁଝିଛ? ତମେ ମତେ କଣ ଡାଇରେକ୍ଟ ଫୋନ କରିଦଉଛ? ତମର ଏତେ ସାହସ କେମିତି ହେଲା? ଏଥରକ ବର୍ଷାକୁ ଡାକିବି, ଏବେ ମୁଁ ଯାଉଛି, ବର୍ଷା ଆସିବ, ତାରି ଆଗରେ ସବୁ କଥା କହିବି।" ହେଲା, ଏମିତି ପୁରା ତାକୁ କହିଛି। ମୁଁ କହିଲି, "ତାରି ଆଗରେ ସବୁ କଥା କହିବି ଏବେ, ବର୍ଷା ଯଦି ଜାଣନ୍ତୁ ଆକ୍ଚୁଆଲି ତମେ କଣ।" ଏମିତି ପୁରା କହିଛି ତାକୁ। ସେ ମୁଁ କଣ କହିଲି, କହିଲା? "ଏବେ ଡାକିବା ବର୍ଷାକୁ?" କହିଲା, "ହଁ, ଆଜି କରିଦେବା, ସବୁ କରିଦେବା, ଫାଇନାଲ କରିଦେବା। ସିଏ ସବୁ ଆମର କଣ ଛୋଡିବ ଏବେ ମାଗେ, ସିଏ ଡରିକି ମତେ ଘରକୁ ପଳେଇଲା।" ଏମିତି କହିଛି ମତେ। ହେଲା, ସିଏ ଡାଇରେକ୍ଟ ଡରିକି ଘରକୁ ଗଲାଣି, ସିଏ ମୋର କଣ ଛଡିବ, ବର୍ଷା ମୋର ଗେଣ୍ଡୁରା ଛୋଡିବ, ଏମିତି ମତେ କହୁଛି। ମତେ ଯେତେବେଳେ ଆସିଲା ଦେଖା କରିବାକୁ ଗୁଲୁଆ, ହେଲା, ସେତେବେଳକୁ ମୁଁ ସୌରଭକୁ କହିଲି, ମୁଁ କହିଲି, "ଇଏ କଣ ଦେଖା କରିବାକୁ ଆସୁଛି ମତେ ଆମ ଘର କଥା ପଚାରିକି, କୋଉଠି ରହୁଛ କଣ କରୁଛ ବୋଲି କହିକି? ନା, ଦେଖୁନୁ କାଳେ ମତେ ଫାଷ୍ଟ ସୌରଭ ଇନସିଷ୍ଟ କଲା କି ମତେ ତାଙ୍କର ବାହାଘର ହେଇଛି, ଯୋଉ ଗିଫ୍ଟ ଫିଫ୍ଟ ନିଅନ୍ତିନି କି, ସେଥିପାଇଁ ଆଉ ଭାଇ ତତେ କଣ୍ଟାକ୍ଟ କରୁଛନ୍ତି କି ଦେଖେ, ଯଦି ଭଲ ହେଇଥିବ ଭଲ, ନହେଲେ ନାହିଁ କଣ କରିବା।" ଆଉ ସେମିତି ଆସିଲା, ମତେ ସତରେ ଲାଗୁଥିଲା କି ବୋଧେ କଣ ତମ ପାଇଁ କିଣା କିଣି କରିବ। ହେଲା, ମତେ କହିଲା, "ବର୍ଷା ପାଇଁ କିଛି ଅଛି କଥା କହିବା ପାଇଁ, ଆଉ ମୁଁ ଯାଉଛି।" ହେଲା, ମୁଁ କହିଲି, "ହଉ, ଆସ।" ବର୍ଷା କଥା କହିଲା ଯେମିତି ମୁଁ ହଁ ହଁ ମାରିଦେଲି। ଆସିଲା ପରେ ଏଇ କାଣ୍ଡ ଚଲେଇଲା। ହେଲା, ନେଇକି ଯାଇଥିଲା କୁଆଡେ କହିଲ? ଗାଡିରେ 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 ପାଣ୍ଡରା ଆଡକୁ କୁଆଡେ, ହାଇଟେକ୍ ଫାଇଟେକ୍ ଭିତରେ, ସେ ଯୋଉ ନାହିଁ ସିଧା ରାସ୍ତା, ଯେମିତି ବାଳକାଟିର ରାସ୍ତା ଗୁଡାକ, ହାଇଟେକ୍ ର ସେମିତିକା ରାସ୍ତା ଅଛି, ମାନେ ସେ ଭିତରେ ପୁରା ମୁଁ ପଶିଗଲେ। ଜାଣିଲି, ସେ ଭିତର କେନାଲ ବନ୍ଧ। ହଁ, ସେଇଟା ସେଠି ସେଇଭଳିଆ ହିଁ ରାସ୍ତା ଅଛି। ସେ ଏରିଆ ମୁଁ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ହାଇଟେକ୍ ହସ୍ପିଟାଲ ରୁ ପୁରା ସିଧା ସିଧା ରୋଡ ଗଲେ ହୁଁ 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 ସେତିକି ଯାଇ ମୁଁ ରାସ୍ତା ଜାଣିଲି, ତାପରେ ଆଉ ପାଇଲିନି। ସେତିକି ପର୍ଯ୍ୟନ୍ତ ନେଇଗଲା। ମତେ ଏମିତି କହୁଛି, "ତମକୁ ମୁଁ କିସ୍ କରିପାରିବି?" ତମ ବିଷୟରେ ଗାଇଲା। କ୍ୟୁଟ ନାହିଁ, ଇଏ ନାହିଁ, ସିଏ ନାହିଁ। ମୁଁ ତାଙ୍କୁ ବୁଝାଇକି ନାହିଁ ବୁଝଉଥିଲି କି ହଁ, ପିଲା ଛୁଆ ହେଇଗଲେ ତମକୁ ଏମିତି ଲାଗିବନି, ଇଏ ହବନି, ସିଏ ହବନି। ମୁଁ ସେତେବେଳେ ଯୋଉ ମୁଣ୍ଡରେ ବୁଝେଇ ପାରୁଥିଲି, ଏମିତି ବୁଝାବୁଝି କରାଇଲି। ତାପରେ ବି କହିଲା, "ଶିଳ୍ପା, ମୁଁ କିସ୍ କରିପାରିବି?" ମୁଁ କହିଲି, "ନାଇଁ।" ନା, "କାହିଁ କରିପାରିବିନି?" ମୁଁ କହିଲି, "କାହିଁକି ନା କରିପାରିବିନି? କାହିଁକି ନା ମୋ ଇଚ୍ଛା ନାହିଁ। ଆଉ ମୋ ଇଚ୍ଛା ନାହିଁ ଯଦି ତମେ କରିପାରିବନି। ଏଠୁ ମାନେ ଓହ୍ଲେଇବି ଗୁଲୁଆ ହେଇ, ତାପରେ ମୁଁ ଏଠି ଲୋକଙ୍କୁ ଡାକିବି।" ଏ ସେ ସେଇ ଦିନଠୁ ଏଗୁଡା କହୁଛି ହେଲା। ମୁଁ ସବୁ ମାର୍କ କରୁଛି ଯେ ମତେ କଣ ଲେନ ଦେନ କହୁନ, ମତେ ସିଏ ଗୋଟେ ମଣିଷ, ମୋ ନଜରରେ ସିଏ ଗୋଟେ ମଣିଷ ହିଁ ନୁହଁ। ତାପରେ ମତେ ଏମିତି କହିଲା, ମୁଁ କହିଲି ଲୋକ ଆସିକି ଯୋଉ ବାଡେଇବେ ତମକୁ, ତାପରେ ମଜା ଲାଗିବ, ମିଷ୍ଟର ଗୁଲାର ଇଜ୍ଜତ ଯିବ, ମଜା ଲାଗିବ ତମକୁ। କହିଲା ହଁ ହଁ ଠିକ କଥା, ହଉ ହଉ ଠିକ ଅଛି, ଆଉ ଏ କଥା ତମେ ବର୍ଷାକୁ କହିବନି। ସେଇଠୁ ମହର୍ଷି କଲେଜ ରୋଡ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ କହିକି ଆସିଛି, ବର୍ଷାକୁ କହିବନି, ବର୍ଷାକୁ କହିବନି, ବର୍ଷା ଜାଣିଲେ ଏମିତି କରିବ ସେମିତି କରିବ। ତାପରେ ମହର୍ଷି କଲେଜ ଆଗରେ ଯୋଉ ନାହିଁ ଏବେ ମହାନ୍ତି ସ୍କୋୟାର ହେଇନି ଯୋଉ ଟେଷ୍ଟ ଅଫ ଚାଇନା, ସେଠୁ ଆଣିକି ମହର୍ଷି କଲେଜ ଯୋଉ ଆମର ମହାନ୍ତି ସ୍କୋୟାର ଅଛି, ଯୋଉ ମହର୍ଷି କଲେଜ ଛକ ପେଟ୍ରୋଲ ପମ୍ପ, ସେଠି ଯୋଉ ପେଟ୍ରୋଲ ପମ୍ପ ଅଛି, ସେ ପେଟ୍ରୋଲ ପମ୍ପ ସାଇଡ ରେ ଏମିତି ଗାଡି ଲଗେଇ ଦେଇକି, ମାନେ ବାଁ ପଟକୁ ଗାଡି ସେଠି ପାର୍କିଂ ଏରିଆ ନାହିଁ କି ଯୋଉ ଖିମଚି ଫିମଚି ଅଛି, ଗାଡି ଲଗେଇଲା। ଗାଡି ଲଗେଇକି କହୁଛି ସେଠି ପୁଣି ରିକ୍ୱେଷ୍ଟ କଲା, ଦେଖ ଶିଳ୍ପାଟା ତ ମୁଁ ଲାଷ୍ଟ ଟାଇମ ପାଇଁ କହୁଛି, ଆଉ ପ୍ଲିଜ ଏମିତି ତମେ କିଛି ବର୍ଷାକୁ କହିବନି। ପୁଣି ରିକ୍ୱେଷ୍ଟ ପୁରା ବୁଝଛ ନା ନାଇଁ ଲାଷ୍ଟ। ମୁଁ କହିଲି ଭାଇ ଏ କଥା ପୁରା ଛାଡ, ମୁଁ ଏଗୁଡା କିଛି କହିବାର ନାହିଁ, ବଟ୍ ନେକ୍ସଟ ଟାଇମ ଏସବୁ କିଛି କରିବନି, ନହେଲେ ଠିକ ହବନି କିଛି ହେଲା। ଏଇଭଳିଆ କହିକି ଗଲି, ମାନେ ତାପରେ ଆଣିକି ଛାଡିଲା। ମୁଁ ସବୁ କଥା ଏଇଟା କେବେକାର କଥା ମତେ କହିଦେ। ତମର ରିସେପସନ ପରଦିନ ନା ତା ପରଦିନ, ଏମିତି 2 ଦିନ ଭିତରେ। ଆଉ ରିସେପସନ ମତେ ଦେଖିଲା, ତାପରେ ମତେ କଲ୍ କରିଛି ସେଇ 2 ଦିନ ଭିତରେ, ରିସେପସନ ପର 2 ଦିନ ହେଲା। ଯେତେବେଳକୁ ତମର ମୋର ଭଲ କି କଥାବାର୍ତ୍ତା ଏତେ ନଥିଲା, ତମେ ବାହାଘର ପୁରା ଇଏ ସବୁରେ ବ୍ୟସ୍ତ ଥିଲ, ମୋର ଏକ୍ସାମ ଚାଲିଥିଲା। ହଁ ତମେ ସେପଟ ଇଏରେ ପୁରା ବିଜି ଥିଲ, ମାନେ ବାହାଘର ପୂର୍ବରୁ ବିଜି ଥିଲ, ବାହାଘର ପର କେତେ ଦିନ ପୁରା ବିଜି ଥିଲ ଲାଇଫ ହେଲା, ସେପଟ ଲାଇଫରେ। ଇଏ ହଉଛି ସେଇ ଝିଅ ଯୋଉ ଝିଅ ଏତେ ସାରା କମ୍ପ୍ଲେନ କରୁଥିଲା, ମତେ କହୁଥିଲା ଯେ ଭାଇ ମତେ ଏମିତି ବିହେଭ କଲେ ସେମିତି ବିହେଭ କଲେ। ବର୍ତ୍ତମାନ ସେଇ ଝିଅ ବି ତାଙ୍କ ସାଥିରେ ମିଶିକି ବୁଲୁଛି, ତାଙ୍କ ସାଥିରେ ବୁଲିକି ଥେଇ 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 ହଉଛି। ଏଇ ଝିଅ ଯୋଗୁ, ଏଇ ଝିଅ ମତେ ଯେତେବେଳେ କହିଲା, ମୁଁ ସେତେବେଳେ ଗାଳି ବି କରିଥିଲି। ସେଇଟାର ରେକର୍ଡିଂ ଆଉ ଗୋଟେ ପୋଷ୍ଟ କରିବି, ଯୋଉଥିରେ ମୁଁ ଆଶିଷକୁ ବି ଗାଳି କରିଥିଲି, ମୁଁ ଏ ଝିଅକୁ ବି ଗାଳି କରିଥିଲି। ଆଶିଷ କହିବା ଅନୁଯାୟୀ ଏ ଝିଅ କୁଆଡେ ରିସେପସନ ଦିନ କହିଥିଲା, ଭାଇ ତମେ ବାହା ହେଇଗଲେ କଣ ହବ, ଲାଇଫ ଟାଇମ ଭୋଜି ଖାଇପାରିବ। ତ ଯେହେତୁ ଝିଅଟା ହିଣ୍ଟସ ଦେଇଦେଲା ଯେ ନାଇଁ, ଝିଅ ମାନେ ଯୋଉ କୁହନ୍ତିନି ଜଣେ ନ ଚାହିଁଲେ ଆଉ ଜଣେ କେମିତି ଆସିବ, ତ ଏଠି ସେ ଝିଅ ହିଣ୍ଟସ ଦେଇ ଦେଇଛି। ତାପରେ ଏଠି ଏ ପୁଅଟାକୁ କ୍ୟାଚ୍ କରିଛି, ତ ତାପରେ ଏମାନଙ୍କର ହେଇଥିଲା ଏଇ ସବୁ ମିଳିତ ସମ୍ପର୍କ ଗଢି ଉଠିଥିଲା। ତାପରେ ଯେତେବେଳେ ମୁଁ ଏ ଝିଅର ସବୁ ଗୁଣ ଜାଣିଗଲି, ନାଇଁ ଏ ଝିଅ ଯୋଗୁ ମୋର ଏତେ ସାରା ପ୍ରୋବ୍ଲେମ୍ସ ହେଇଛି, ମୁଁ ଏ ଝିଅକୁ ଯେତେବେଳେ ଗାଳି କରିବା ଆରମ୍ଭ କଲି, ଏ ଝିଅ ମୋର ଗୋଟେ ବଡ ଦୁଶ୍ମନ ହେଇଗଲା ଯେ ନାଇଁ ବର୍ଷା ମତେ ଗାଳି କରିଛି ମାନେ ମୁଁ ଛାଡିବିନି। ମୁଁ ବୋଥ, ମୁଁ ୟାଙ୍କୁ ବି ଗାଳି କରିଛି, ମୁଁ ତାଙ୍କୁ ବି ଗାଳି କରିଛି, ମୁଁ 2 ଜଣଙ୍କୁ ଗାଳି କରିଥିଲି। 2 ଜଣଙ୍କୁ ଗାଳି କରିବା ଅଡିଓଟା ମୁଁ ପୋଷ୍ଟ କରିଦେବି। ତ ଆପଣ ମାନେ ଭାବନ୍ତୁ ଏଇ ଲୋକକୁ ମୁଁ କହିବି କଣ, ଏଇଭଳି ଲୋକ ଯୋଉମାନେ ଅଛନ୍ତି। ଆଉ ଏଇ ଝିଅର ଗୋଟିଏ ନୁହଁ ସହସ୍ର ବୟଫ୍ରେଣ୍ଡ। ତାର ଗୋଟେ ବୟଫ୍ରେଣ୍ଡ କୁ ଆଉ ଗୋଟେ ରେକର୍ଡିଂ ପୋଷ୍ଟ କରିବି। ମୁଁ ତିରୁପତି ଯିବାର ଥାଏ, ମତେ କହୁଛି ଦିଦି ଆଉ ତମେ ମୋର ଏ ବୟଫ୍ରେଣ୍ଡ ପାଇଁ ଯଦି ଝିଅ ଠିକ କରିଦବ, ସିଏ ତମର ଯିବା ଆସିବା ମାଗଣା କରିଦବ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ଠାକୁରଙ୍କ ଜାଗାକୁ ଯାଉଛି, ମୋ ପାଖେ ପଇସା ଅଛି, ମୁଁ ଯାଇପାରିବି, ମୁଁ ଏସବୁ ଖୋଜି ପାରେନି। ପର୍ଟିକୁଲାର ଏଇ ୱାର୍ଡ କହିଥିବା ରେକର୍ଡିଂ ମଧ୍ୟ ମୁଁ ପୋଷ୍ଟ କରିବି। ଇଏ ହଉଛି ସେଇ ମହାନ ଝିଅ ଯୋଉ ଯାହା ସାଥିରେ ଏବେ ବୁଲୁଛନ୍ତି। ଆଉ ଏ ଝିଅ ଚାରିଆଡେ କହି ବୁଲୁଛି, ମୋ ନାଁକୁ ଚାରିଆଡେ କହି ବୁଲୁଛି, ମୁଁ ଖରାପ, ମୁଁ ଅଭଦ୍ର, ମୁଁ ସେ ୱାର୍ଡ ମୁଁ ୟୁଜ ବି କରିପାରୁନି। ମାନେ ମୁଁ ସେୟାର ବି କରିଦେବି ବହୁତ ସାରା ସ୍କ୍ରିନ ରେକର୍ଡ, ସ୍କ୍ରିନ ସଟ୍। ମୋ ନାଁରେ ବହୁତ କିଛି ଖରାପ ଗପୁଛି ମୋରି ସାଙ୍ଗମାନଙ୍କ ଆଗରେ। ଝିଅ ପୁଣି ମତେ କଣ୍ଟିନ୍ୟୁଅସଲି ଧମକ ଏଇଟା ଦଉଛି, ମାନେ ଅଲଗା ଲୋକଙ୍କ ଥ୍ରୁରେ, ଯେ ମୁଁ ପିଆର କାମ କରୁଛି, ମୁଁ ପିଆର ଅଛି, ମୋର ସବୁ ମିଡିଆ ଚିହ୍ନା ଅଛନ୍ତି, ମୋର ଏ ମିଡିଆ ଚିହ୍ନା ଅଛନ୍ତି, ସେ ମିଡିଆ ଚିହ୍ନା ଅଛନ୍ତି, ମୁଁ ୟାକୁ କହିକି ତୋ ନାଁରେ ଖରାପ ବାଇଟ୍ ବଜେଇଦେବି, ତାକୁ କହିକି। ତାର ଗୋଟେ ବୟଫ୍ରେଣ୍ଡ ଆକ୍ଚୁଆଲି ଅଛି, ମାନେ ଏଇ ମାନେ ସିଏ ଆକ୍ଚୁଆଲି ଲିଭିଂ ରେ ରହୁଛି। ସେ ଝିଅ ତା ଘରେ କହିଛି ମୁଁ ଝିଅମାନଙ୍କ ସାଥିରେ ରହୁଛି, କିନ୍ତୁ ସେ ଝାରପଡାରେ ସେ ଯୋଉ ଇକୋ ବ୍ୟାଙ୍କ କଲୋନୀ ପାଖରେ ଗୋଟେ ପୁଅଟା ସାଥିରେ ଲିଭିଂ ରେ ରହୁଛି। ଠିକ ଅଛି, ତୁ ଲିଭିଂ ରେ ରହ, ତୁ ତ ତୋ ଘରେ ମିଛ କହିକି ରହୁଛୁ ନା ଯେ ମୁଁ ଝିଅମାନଙ୍କ ସାଥିରେ ରହୁଛି ବୋଲି। ତ ଏଇ ଝିଅ ମତେ କହୁଛି ମୁଁ ବର୍ଷାକୁ ବାଡେଇ ପକେଇଛି, ମୁଁ ବର୍ଷାକୁ ତାଡି ପକେଇବି, ମୁଁ ବହୁତ ସାରା ମୋର ଅଛନ୍ତି ମିଡିଆ ମାନେ, ମୁଁ ସେମାନଙ୍କୁ କହିକି ତା ନାଁରେ ନ୍ୟୁଜ, ଖରାପ ନ୍ୟୁଜ ବାହାର କରେଇଦେବି। ଭାଇ ତୁ କଣ, ଏଇ ରେକର୍ଡିଂ ରୁ ସମସ୍ତେ ଜାଣିପାରିବେ ତୁ କୋଉ ଟାଇପ ର। ଏବେ ମତେ ଆଡୁ ସାଡୁ କହୁଛୁ, ୟା ସାଥିରେ ମିଶୁଛୁ। ଆହୁରି ବହୁତ ସାରା ରେକର୍ଡିଂ ଅଛି, ମୁଁ ବଜେଇ ପାରିବି। ତୁ ମୋ ନାଁରେ ଜାଣି ଜାଣିକା ପୁଅମାନଙ୍କ ନାଁରେ କନେକ୍ଟ କରୁଛୁ। ମୋ ଫୋନ ତୁ ଯେତେବେଳେ ମୋ ପାଖରେ ଥିଲୁ, ମୋ କାମ ବୁଝୁଥିଲୁ, ମୋ ଫୋନ ନେଇକି ବହୁତ ସାରା ଭୁଲଭାଲ କାମ କରିଛୁ। ମୋ ଫୋନ ତୁ ମୋର ପିଆର କରିବା ଚକ୍କରରେ ମୋର ମୋ କାହା ସାଥିରେ ଗୋଟେ କିଏ ହାଇ ମେସେଜ କରିଦେଇଥିବ, ତାକୁ ହ୍ୟାଲୋ ମେସେଜ କରିଦେଇଥିବୁ, ମୋର ସାଙ୍ଗମାନଙ୍କୁ ମେସେଜ କରିଥିବୁ, ମୋର ଫୋନରୁ ମୋ ସାଙ୍ଗମାନଙ୍କ ନମ୍ବର ନେଇକି ତାଙ୍କ ସାଥିରେ ପ୍ରେମ ଗପ ଗପୁଥିବୁ, ସେମାନଙ୍କୁ କହୁଥିବୁ ହ୍ୟାଲୋ ଆଡେ ଯିବ ସିଆଡେ ଯିବ ଇଏ କରିବ ସିଏ କରିବ। ଏତେ ସବୁ ଯୋଉ କାଣ୍ଡ କରିଛୁ, ଏ ସବୁ କାଣ୍ଡକୁ ମୁଁ ତୋର ବନ୍ଦ କରିବି। ମୁଁ ମୁହଁ ଖୋଲୁ ନଥିଲି, କିନ୍ତୁ ଆଜି ମୁହଁ ଖୋଲୁଛି। ଏଇଭଳି ଝିଅ ମାନେ ସମାଜ ପାଇଁ ପୁରା କଳଙ୍କିତ। ତ ଆପଣ ମାନେ ଏଇଟା ସତ ଜାଣନ୍ତୁ। ବର୍ତ୍ତମାନ ମୁଁ ଭାବୁଥିଲି ଏସବୁ ମ୍ୟାଟର ମୁଁ ଆଗକୁ ଆସିବିନି ବୋଲି। ମୁଁ ଆସିକି ଆପଣଙ୍କ ଟାଇମ ଟା ୱେଷ୍ଟ କରୁଛି, ଠିକ ଅଛି, ସରି, କ୍ଷମା କରିବେ, କିନ୍ତୁ ମତେ ସବୁ ଜଣେଇବାର ଥିଲା। ବହୁତ ସାରା ଲୋକ ମତେ ଘଇତା ଛାଡି କମେଣ୍ଟ କରିଦଉଛନ୍ତି, ହେ ଘଇତା ଛାଡି, ଇଏ ଛାଡି, ସିଏ ଛାଡି। ଭାଇ ଠିକ ଅଛି, ମୋ ଲାଇଫରେ ମୁଁ ଲଭ୍ କରିଥିଲି, ଯୋଉଟା ବଡ ଭୁଲ କରିଥିଲି। ମୁଁ ମାନୁଛି ମୁଁ ଭୁଲ କରିଛି, ଭୁଲ ଲୋକଟାକୁ ଭଲ ପାଇକି ଭୁଲ କରିଛି। ନମସ୍କାର, ଜୟ ଜଗନ୍ନାଥ।